ରହିଛି ଉତ୍ତର କୋଲକାତାର କେଦାରନାଥ ପେଣ୍ଡାଲ ଓ ମହେଶ୍ୱର ପ୍ୟାଲେସ। ସକାଳୁ ସନ୍ଧ୍ୟା ଯାଏ ଜମୁଛି ଭିଡ଼। କିଏ ମାଙ୍କ ଦର୍ଶନ ପାଇଁ ଆତ୍ମସନ୍ତୋଷ ଲାଭ କରିଛି ତ ଆଉ କିଏ ନିଜ ପ୍ରିୟଜନମାନଙ୍କ ସହ ଫଟୋ ଉଠାଇ ପୂଜାର ମଜା ନେଇଛି। ପୃଥିବୀର ସ୍ୱର୍ଗ କେଉଁଠି ଆପଣ ଜାଣିଛନ୍ତି କି ଦର୍ଶକ ବନ୍ଧୁ? ଆମେ ଆଜି ସେହି ସ୍ୱର୍ଗ ବିଷୟରେ ଆପଣଙ୍କୁ କହିବୁ। ଆଉ ସେହି ସ୍ୱର୍ଗ ହେଉଛି କେଦାରନାଥ, ଯେଉଁଠି ବାସ କରୁଛନ୍ତି ସ୍ୱୟଂ ପ୍ରଭୁ ଶିବଶଙ୍କର। ଉତ୍ତରାଖଣ୍ଡ ହିମାଳୟର ପାଦଦେଶରେ ଅବସ୍ଥିତ ପ୍ରଭୁଙ୍କର ଏହି ମନ୍ଦିର। ସାରା ବିଶ୍ୱରେ ଏହା ଏମିତି ଏକ ମନ୍ଦିର ଯାହାକି ବର୍ଷରେ 6 ମାସ ବନ୍ଦ ରହେ ଓ ଅନ୍ୟ 6 ମାସ ଖୋଲା ହୁଏ ଭକ୍ତଙ୍କ ଦର୍ଶନ ପାଇଁ। ଦୁର୍ଗା ପୂଜା ଆସିଲେ କୋଲକାତା ପାଲଟି ଯାଏ ମିନି ଭାରତ। ଦେଶ ବିଦେଶର କଥା କହେ କଲିକତା ସହର। ଏବଂ ଯେଉଁମାନେ କେଦାରନାଥ ଯାଇପାରିନାହାନ୍ତି ସମସ୍ତଙ୍କ ମନରେ କିଛି ନା କିଛି ଆଶା ଥାଏ, ଆମେ କେଦାରନାଥ ଯିବୁ, ପ୍ରଭୁଙ୍କର ଦର୍ଶନ କରିବୁ। କିନ୍ତୁ ସେ ସୌଭାଗ୍ୟ ଅନେକଙ୍କୁ ମିଳିନଥାଏ। କିନ୍ତୁ କଲିକତା ସହରରେ ମହମ୍ମଦ ଅଲି ପାର୍କରେ ଦେଖିବାକୁ ମିଳିଛି କେଦାରନାଥ ଧାମ, ଯେଉଁଠିକି ଭକ୍ତଙ୍କର ଭିଡ଼ ମଧ୍ୟ ଜମୁଛି ଏହି ପେଣ୍ଡାଲ ଦେଖିବା ପାଇଁ। ଏହି ସ୍ୱର୍ଗକୁ ଯିବା ପାଇଁ ପ୍ରତିବର୍ଷ ଅପେକ୍ଷା କରି ରୁହନ୍ତି କୋଟି କୋଟି ଭକ୍ତ। ଆଉ ଆପଣ ଯଦି କେଦାରନାଥ ଦର୍ଶନ କରିବାକୁ ଚାହୁଁଛନ୍ତି ତେବେ ଆସନ୍ତୁ ଉତ୍ତର କୋଲକାତା, ଯେଉଁଠି ଆପଣ ଦେଖିବାକୁ ପାଇବେ କେଦାରନାଥ ମନ୍ଦିର। କାହିଁକି ନା ଚଳିତ ବର୍ଷ ମହମ୍ମଦ ଅଲି ପାର୍କ ପ୍ରସ୍ତୁତ କରିଛି ପ୍ରଭୁ ଶିବଶଙ୍କରଙ୍କ କେଦାରନାଥ ପେଣ୍ଡାଲ, ଯାହାକୁ ଦେଖିବା ମାତ୍ରେ ହିଁ ଆପଣଙ୍କୁ ଆତ୍ମତୃପ୍ତି ମିଳିବା ସହ ଭିତରକୁ ପ୍ରବେଶ କରିବା ପରେ ଆପଣ ଦେଖିବାକୁ ପାଇବେ ଦେଶର ବିଭିନ୍ନ ଜ୍ୟୋତିର୍ଲିଙ୍ଗ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏହି ପୂଜା ପେଣ୍ଡାଲରେ ପୂଜା ପାଇବେ ଶିବ ପାର୍ବତୀ ଓ ସାଙ୍ଗରେ ଗଣେଶ, ସରସ୍ୱତୀ ଓ ଲକ୍ଷ୍ମୀ ମଧ୍ୟ ପୂଜା ପାଇବେ, ଯାହାକୁ ଦେଖି କିଛି ଭକ୍ତ ସୌଭାଗ୍ୟ ଲାଭ କରିଥିବା ବେଳେ ଆଉ କିଛି ଭକ୍ତ କହିଛନ୍ତି ମହମ୍ମଦ ଅଲି ପାର୍କ ସବୁବେଳେ କୋଲକାତାବାସୀଙ୍କ ପାଇଁ ଆଣିଥାଏ ନୂଆ ନୂଆ ଥିମ୍ ସହ ପେଣ୍ଡାଲ, ଯାହା ଖୁବ୍ ଆକର୍ଷଣୀୟ। ବହୁତ ସୁନ୍ଦର ଇସ୍ ଜାଗା କା ନାମ ହେ ମହମ୍ମଦ ଅଲି ପାର୍କ। ଏ ହମାରେ ବଙ୍ଗାଲ ମେ ହି ସିର୍ଫ ସମ୍ଭବ ହେ ଯେ ମହମ୍ମଦ ଅଲି ପାର୍କ ମେ ଇତନା ସୁନ୍ଦର ଦୁର୍ଗା ପୂଜା ହୋତା ହେ। ଏ ଯେ ସମ୍ପ୍ରୀତି କି ବାର୍ତ୍ତା ହମାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦେ ରହେ ହେ, ଇନକେ ଲିଏ ହମ ଉନକେ ପାସ କୃତଜ୍ଞ ହେ। ଉନକୋ ହମ ସବକେ ତରଫ ସେ, ପୁରା ବଙ୍ଗାଲ କେ ତରଫ ସେ ମେ ମେରି ହାର୍ଦିକ ଶୁଭକାମନା ହେ, ମେରା ଶ୍ରଦ୍ଧା ଜାନ ନିବେଦନ କରନା ଚାହତା ହୁଁ। ହାଁ, ଭୀଷଣ ଭଲ ହୋଇଛେ, ଠାକୁର ଖୁବ ଭଲ ହୋଇଛେ, ସୁନ୍ଦର ହୋଇଛେ। ସକାଳ ବେଳା ଏସି ଫାକା ଫାକା ଦେଖାର ଜন্য ଏ ଠାକୁରଟା ପ୍ରତ୍ୟେକ ବର୍ଷ ବି ଆସି। କୋଲକାତାର ପ୍ରଦୀପ୍ତ ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।